ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ ଆଜି କାଶ୍ମୀରର ଚତୁର୍ଥ ଦିନ ବିଷୟରେ କହିବି ଆଜିର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ଗୁଲମାର୍ଗ ଶ୍ରୀନଗରରୁ ବାହାରି ପଡ଼ିଲୁ ଏଇଟା ହେଉଛି ଗେଟୱେ ଟୁ ଗୁଲମାର୍ଗ ଏଇପଟେ ଦେଇ ଗଲୁ ବାଟରେ ଗଲାବେଳକୁ ଆଜ୍ ୟୁଜୁଆଲ୍ ଘନ ପାଇନ୍ ଜଙ୍ଗଲ ଦୂରରୁ ଦେଖାଯାଉଥିଲା ବରଫ ଢାଙ୍କି ହେଇକି ରହିଥିବା ଆଫାରବାତ ପର୍ବତ ଶିଖର ବର୍ଷର ପ୍ରାୟ ସବୁବେଳେ ଏଠି ବରଫ ଥାଏ ଏହି ଶିଖରର ଉଚ୍ଚତା ସମୁଦ୍ର ପତନଠୁ 4,390 meter ଉଚ୍ଚ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଏଇଟା ଗୁଲମାର୍ଗକୁ ଯିବା ରାସ୍ତାରେ ପଡ଼େ ଗୋଟେ ଉଚ୍ଚା ଜାଗା ସେଠି ପ୍ରାୟ ସବୁ ଟୁରିଷ୍ଟଙ୍କ ଗାଡ଼ି କିଛି ସମୟ ପାଇଁ ଅଟକେ ଏଠୁ ଶ୍ରୀନଗର ଟାଉନଟା ଦେଖାଯାଏ ଟିକେ ପରେ ଆପଣ ଦେଖିପାରିବେ ମୁଁ ଜୁମ୍ ବି କରିଛି ଶ୍ରୀନଗରର କିଛିଟା ଭିୟୁ ଆପଣ ଦେଖିପାରିବେ ଉପରୁ ଗୁଲମାର୍ଗରେ ପହଞ୍ଚିଗଲୁ ଏ ଜାଗାଟା ହେଉଛି ଘୋଡ଼ା ଆଉ ଗାଡ଼ିମାନଙ୍କ ରହିବା ଜାଗା ଏଇ ସିଡ଼ି ଦେଇ ଉପରକୁ ଗଲେ ଗୋଟେ ଶିବ ମନ୍ଦିର ପଡ଼େ ତାକୁ ମହିନେଶ୍ୱର ଶିବ ମନ୍ଦିର ବୋଲି କୁହନ୍ତି କିଛି ବର୍ଷ ହେଲା ଆର୍ମି ଦ୍ୱାରା ଏ ମନ୍ଦିରର ରିନୋଭେସନ୍ କରାହେଇଛି ଟିକେ ତୀଖ ଅଛି ଚଢ଼ାଣିଟା ତଥାପି 10 minutes ଖଣ୍ଡେ ଭିତରେ ଆମେ ଚଢ଼ିଗଲୁ ଏଇଟା ହେଉଛି ସେ ମନ୍ଦିର ମନ୍ଦିର ଭିତରକୁ ଯିବାକୁ ହେଲେ ଟିକେଟ୍ କାଟି ଯିବାକୁ ପଡ଼େ ଏବଂ ସେଇ ପଇସା ମନ୍ଦିରର ଉନ୍ନତି ପାଇଁ ଲାଗେ ମନ୍ଦିର ଦର୍ଶନ ସାରିଲା ପରେ ଆମେ ତା ଆରପଟକୁ ଗଲୁ ମନ୍ଦିରର ଆରପଟକୁ ଓହ୍ଲେଇକିରି ଗଲୁ ସେଠି ଭାଲି ଥିଲା ଦୂରରୁ ଆଫରବାତ ପର୍ବତ ଦେଖାଯାଉଥିଲା ଆଫରବାତ ପର୍ବତ ଶିଖରକୁ ଯିବାକୁ ହେଲେ ଯେଉଁ କେବୁଲ୍ କାର୍ର ଟିକେଟ୍ ବୁକିଂ କରି ଯିବାକୁ ପଡ଼େ ମେ ମାସରେ ବହୁତ ଜାମ୍ ଥିଲା ଆମକୁ ଟିକେଟ୍ ମିଳିଲାନି ଏବଂ କେତେଜଣ ମନା ମଧ୍ୟ କଲେ ସେଠି ନିଶ୍ୱାସ ନେବାରେ କଷ୍ଟ ହୁଏ ଆଉ ବ୍ଲାକ୍ ଟିକେଟ୍ ଗୋଟାକ 3,000 ଲେଖା ଥିଲା ମୁଁ ଯେତେବେଳେ ଦେଖିଲି ସେତେବେଳେ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ସରିଯାଇଥିଲା ତେଣୁକରି ଆମେ ନଯିବା ପାଇଁ ନିଷ୍ପତ୍ତି ନେଲୁ ତା ଛଡ଼ା ଅନ୍ୟ ଜାଗାକୁ ତ ଆମର ଘୋଡ଼ାରେ ଯିବାର ନାହିଁ ତେଣୁକରି ଏଇ ଜାଗାରେ ହିଁ ଭଲକି ଟିକେ ବୁଲାବୁଲି କରିକିରି ଫଟୋ ଫଟୋ ଉଠେଇକିରି ଆମେ ଫେରି ଆସିଲୁ
ଫେରିଲା ବେଳେ ଆମେ ଏଇ ବାଟ ଦେଇକି ଆସିଲୁ। ଏଠି ରାସ୍ତା ଗୁଡ଼ାକ ସବୁ ଗୋଲ ଗୋଲ ହେଇକି ବୁଲିଥାଏ, ବହୁତ ସୁନ୍ଦର ଲାଗୁଥାଏ, ଅଲଗା ପ୍ରକାର ଅନୁଭୂତି। ଏପଟ ରାସ୍ତାରୁ ସେପଟ ରାସ୍ତା ଦେଖାଯାଉଥାଏ। ଦିନ ତିନିଟା ସୁଦ୍ଧା ଆମେ ଶ୍ରୀନଗରରେ ପହଞ୍ଚିଗଲୁ। ତାପରେ ଡିସାଇଡ୍ କଲୁ ଯେ ସନ୍ଧ୍ୟାବେଳେ ଯାଇକରି ଡାଲ ଲେକ୍ରେ ବୋଟିଂ କରିବୁ। ହୋଟେଲରେ ଟିକେ ବିଶ୍ରାମ ନେଇକରି ଟିକେ ଫ୍ରେଶ୍ ହେଇକରି ଆମେ 4:30 ଖଣ୍ଡେ ବେଳକୁ ବାହାରିଲୁ ଡାଲ ଲେକ୍। ଆଗରୁ ସିକାରା ବୁକିଂ ହେଇଥିଲା, ମାନେ ଆମ ପ୍ୟାକେଜ୍ରେ ଥିଲା, ଘଣ୍ଟାଏ ସେମାନେ ଆମକୁ ବୁଲିବେ ବୋଲି ଥିଲା। ଚାହିଁଲେ ବି ଆପଣମାନେ ସାଙ୍ଗେ ସାଙ୍ଗେ ସିକାରାକୁ ରେଟ୍ କରିକିରି ବୁଲିପାରନ୍ତି। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଏ, ଆଉ ସିକାରାର ରେଟ୍ରେ ବାର୍ଗେନିଂ ମଧ୍ୟ ଅଛି। ବେଳେବେଳେ ସେମାନେ 100-200 ଟଙ୍କାରେ ମଧ୍ୟ ବୁଲେଇ ଦିଅନ୍ତି। ଭିଡ଼ ସମୟ କଥା ଅଲଗା, ଫାଙ୍କା ଥିଲାବେଳେ ସେମାନେ ଟିକେ କମ୍ ରେଟ୍ରେ ନେଇଯାଆନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା, ଭଲ ଲାଗୁଥିଲା। ଏମିତି ତ ଆମ ଓଡ଼ିଶାର ଚିଲିକା ଲେକ୍ ବି କିଛି କମ୍ ନୁହେଁ, ତଥାପି ଚାରିପଟେ ଦେୱରବାନ ହିଲ୍ସ, ଏଇଟା ଗୋଟେ ହାଉସ୍ ବୋଟ୍, ଏଇଟା ହେଉଛି ହରି ପର୍ବତ। ଏହା ଉପରେ ଗୋଟେ କିଲ୍ଲା ଅଛି, ତା ନାଁ ହେଉଛି କୋହ ଇ ମାରାନ। ସୂର୍ଯ୍ୟ ଆସି ବୁଡ଼ିବା ବୁଡ଼ିବା ହେଉଥିଲେ,
ଫୁଆରା ସବୁ ଷ୍ଟାର୍ଟ ହେଇଯାଇଥିଲା। ଇନ୍ଦ୍ରଧନୁର ଛଟା ଆପଣ ଦେଖିପାରୁଥିବେ। ଆଉ ଆମେ କୂଳରେ ପହଞ୍ଚି ଯାଇଥିଲୁ। ହୋଟେଲକୁ ଫେରିବା ବାଟରେ ଟିଉଲିପ୍ ଗାର୍ଡ଼େନ୍ ପାଖରେ ଥିବା ଗୋଟେ ନର୍ସରୀରୁ କିଛି ଟିଉଲିପ୍ ଏବଂ ଡାଫୋଡିଲ୍ର ବଲ୍ବ କିଣିଥିଲୁ। ଏବେ ଡାଫୋଡିଲ୍ ମୋ ଛାତ ଉପରେ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିନ୍ଥନ୍ ଟପ୍ ବିଷୟରେ କହିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।